ନମସ୍କାର, ମୁଁ ଅମର ପରିଡ଼ା। ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ କେମିତି ଦୁଃଖ, କଷ୍ଟ, ତନାବରୁ ଆମେ ମୁକ୍ତି ପାଇବା। ଏସବୁର ମୂଳରେ ହେଉଛି ଆମ ମନ ବିଚାର। ଆପଣ ଯଦି ଖୁସିରେ ଅଛନ୍ତି, ତାହେଲେ ଆପଣଙ୍କ ମନରେ ଖୁସିର ବିଚାର ଅଛି। ଯଦି ଆପଣ ଦୁଃଖରେ ଅଛନ୍ତି, ତାହେଲେ ଆପଣଙ୍କ ମନରେ ଦୁଃଖର ବିଚାର ଅଛି। ଆମର ମନ ବିଚାରକୁ କେମିତି ଆୟତରେ ଆଣିବା, ଏହାର ଏକମାତ୍ର ଉପାୟ ଆମେ ଭଲ ଜିନିଷ ଶୁଣିବା, ଧ୍ୟାନ କରିବା। ବିନା ଧ୍ୟାନରେ ଏହା କେବେ ବି ସମ୍ଭବ ନୁହେଁ। ଧ୍ୟାନ ମାଧ୍ୟମରେ ହିଁ ଆପଣ ମନକୁ କଣ୍ଟ୍ରୋଲ କରିପାରିବେ। ଆସନ୍ତୁ ଆମେ 10 ମିନିଟର ଧ୍ୟାନ କରିବା। ଆପଣ ଏକ ନିରଳା ଜାଗାରେ ଚୁପଚାପରେ ଆଖି ବନ୍ଦ କରି ଧ୍ୟାନ ମୁଦ୍ରାରେ ବସନ୍ତୁ। ମନେ ମନେ କୁହନ୍ତୁ, ମୁଁ ଈଶ୍ୱରଙ୍କର ଅଂଶ, ମୁଁ ଈଶ୍ୱରଙ୍କର ଅଂଶ ବିଶେଷ। ପ୍ରେମ, ଆନନ୍ଦ, ମନ ମୋର ଜନ୍ମଗତ ଅଧିକାର। ମୁଁ ଈଶ୍ୱରଙ୍କର ଅଂଶ, ମୁଁ ଈଶ୍ୱରଙ୍କର ଅଂଶ ବିଶେଷ। କିଛି ସମୟ ଏହାକୁ କୁହନ୍ତୁ। ଧୀରେ ଧୀରେ ଆପଣ ଧ୍ୟାନକୁ, ଆପଣ ନିଶ୍ୱାସକୁ ଆଣନ୍ତୁ। କେମିତି ନିଶ୍ୱାସ ଯାଉଛି, ଆସୁଛି। 2-5 ମିନିଟ୍ କଲା ପରେ ଦେଖିପାରିବେ ଆପଣଙ୍କ ବିଚାର ଧୀରେ ଧୀରେ ଶାନ୍ତ ହେଉଛି। ସେହି ଶାନ୍ତ ଅବସ୍ଥାରେ, ସେହି ନିର୍ବିଚାର ଅବସ୍ଥାରେ 5 ମିନିଟ୍ ବସି ଯାଆନ୍ତୁ। ଦେଖିବେ ଆପଣଙ୍କର ମନ କଣ୍ଟ୍ରୋଲରେ ଆସୁଛି। ଆପଣ ଏହାକୁ ଘରେ ସକାଳେ ବା ସନ୍ଧ୍ୟାରେ ଯେତେବେଳେ ବି ସମୟ ପାଉଛନ୍ତି, ଆପଣ ଏହାକୁ ଡେଲି କରିପାରିବେ। ସବୁ ଦୁଃଖ, କଷ୍ଟ, ତନାବରୁ ଆପଣ ମୁକ୍ତି ପାଇବେ। ଏହା ହେଉଛି ଏକ ସୁନ୍ଦର ଉପାୟ। ଏହି ମେଡିଟେସନ ଆପଣ ଡେଲି ସକାଳେ ସନ୍ଧ୍ୟାରେ କରିପାରିବେ। ଦେଖିବେ ଆପଣ ଧୀରେ ଧୀରେ ଶାନ୍ତ ହୋଇଯିବେ। ନିଶ୍ଚିନ୍ତ ଭାବରେ ଏହି ମେଡିଟେସନ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ମୋ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।